ଭାରତର ପ୍ରଥମ ପୁରୁଷ ଆଇଏଏସ୍ ଅଧିକାରୀ କିଏ? ସତ୍ୟେନ୍ଦ୍ରନାଥ ଟାଗୋର। ଆସନ୍ତୁ ଜାଣିବା ସତ୍ୟେନ୍ଦ୍ରନାଥ ଟାଗୋରଙ୍କ ବିଷୟରେ କିଛି ବିଶେଷ ତଥ୍ୟ। ସତ୍ୟେନ୍ଦ୍ରନାଥ ଟାଗୋରଙ୍କ ଜନ୍ମ 1 ଜୁନ 1842 ମସିହାରେ ୱେଷ୍ଟବେଙ୍ଗଲର ଜୋରାସଂକରେ ହୋଇଥିଲା ଏବଂ ମୃତ୍ୟୁ 9 ଜାନୁଆରୀ 1923 ମସିହାରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ମହର୍ଷି ଦେବେନ୍ଦ୍ରନାଥ ଟାଗୋର, ମାତାଙ୍କର ନାମ ଶାରଦା ଦେବୀ ଏବଂ ପତ୍ନୀଙ୍କର ନାମ ଜ୍ଞାନଦାନନ୍ଦରୀ ଦେବୀ ଅଟେ। ତାଙ୍କର ଗୋଟିଏ ପୁତ୍ର ଯାହାଙ୍କର ନାମ ସୁରେନ୍ଦ୍ରନାଥ ଟାଗୋର ଏବଂ ଗୋଟିଏ କନ୍ୟା ଯାହାଙ୍କର ନାମ ଇନ୍ଦ୍ରା ଦେବୀ ଚୌଧୁରାଣୀ ଅଟେ। ସେ ତାଙ୍କର ଛାତ୍ର ଜୀବନ ପ୍ରେସିଡେନ୍ସି କଲେଜରେ ପଢ଼ିଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ଭାରତୀୟ ଅଫିସର ଯିଏକି ଇଣ୍ଡିଆନ୍ ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ 1864 ମସିହାରେ ଆଇସିଏସରେ ଯୋଗଦାନ କରିଥିଲେ।